ପିଟୁଛି କଟକ ଆଇଆଇଏଫ୍ଏଲ୍ ଲୁଟ୍ ପଛର ଗୁମର। ଅଡିଟ୍ରେ ଧରା ପଡ଼ିବା ଭୟରେ ହୋଇଥିଲା ଲୁଟ୍, ପୂର୍ବ ନିର୍ଦ୍ଧାରିତ ଯୋଜନାରେ ହୋଇଥିଲା ଲୁଟ୍। 48 କେଜି ସୁନାରୁ ଠାବ ହୋଇଛି 10 କେଜି ସୁନା, 38 ସୁନା ଗଲା କୁଆଡ଼। କଟକ ନୟା ସଡ଼କ ଆଇଆଇଏଫ୍ଏଲ୍ ଲୁଟ୍ ପଛର ପୁରା ଗୁମର ଖୋଲିଛି କମିଶନରେଟ୍ ପୋଲିସ। ଅଡିଟ୍ରେ ଧରା ପଡ଼ିବା ଭୟରେ ଲୁଟ୍ ପାଇଁ ହୋଇଥିଲା ପୁରା ଯୋଜନା, ପୂର୍ବ ଯୋଜନା ମୁତାବକ ହୋଇଥିଲା ଲୁଟ୍। ତେବେ ବ୍ୟାଙ୍କର ଅଭିଯୋଗ ମୁତାବକ 39 କିଲୋ ସୁନାରୁ କେବଳ 10 କିଲୋ ସୁନା ହିଁ ଠାବ ହୋଇପାରିଛି। ତେବେ 29 କିଲୋ ସୁନା ଗଲା କୁଆଡ଼, ଯାହାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ। ସେପଟେ ପୋଲିସ ମଧ୍ୟ ବାରମ୍ବାର ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ସାଗର ରାୟକୁ ରିମାଣ୍ଡରେ ଆଣି କରୁଛି ପଚରା ଉଚରା। ଅପରପଟେ ଏବେ ବି ସୁନା ଗହଣାକୁ ବନ୍ଧା ପକାଇ ଟଙ୍କା ହେରଫେର ଘଟଣାର ଯାଞ୍ଚ ଚାଲିଛି। ଆଗକୁ ଇଡିକୁ ମଧ୍ୟ ଅବଗତ କରାଯିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ଆଇଏଫ୍ଏଲ୍ ମୁଖ୍ୟ ଅଭିଯୁକ୍ତ ଲାଲା ଅମୃତ ସାଗର ରାୟ ଅର୍ ତାର ଆସୋସିଏଟ୍ ଜଣେ ପୀତାମ୍ବର ସାହୁ ଆଉର୍ ଜଣେ ଆସୋସିଏଟ୍ ରଞ୍ଜନ ବେହେରା, ସେମାନଙ୍କୁ 5 ଦିନିଆ ରିମାଣ୍ଡରେ ଅଣାଯାଇଛି। ସେମାନଙ୍କୁ ପଚରା ଉଚରା ଚାଲୁଛି, ସେମାନଙ୍କର ବ୍ୟାଙ୍କ ଡିଟେଲ୍ ସବୁ ନିଆଯାଇଛି ଅର୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମେ କରୁଛୁ କି ଏମାନଙ୍କ ଭିତରେ କ'ଣ କ'ଣ ଟ୍ରାନ୍ଜାକ୍ସନ୍ ହୋଇଥିଲା। ସେସବୁ ଦୃଷ୍ଟିରୁ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରୁଛୁ ଅର୍ ଆଉ ଯେମାନେ ବି ଇନଭଲ୍ଭ ଅଛନ୍ତି ୟା ଭିତରେ ସେଇଟା ବି ଆମେ କାଢ଼ିବାକୁ ଚେଷ୍ଟା କରୁଛୁ। ଅନ୍ୟପଟେ ଏଭଳି କିଛି ସଂସ୍ଥାଗୁଡ଼ିକରେ ସୁନା ବନ୍ଧକ କେତେ ଦୂର ସୁରକ୍ଷିତ ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ସୁନା ବନ୍ଧକ ରଖିବା ପୂର୍ବରୁ କିଛିଟା ନିୟମ ରହିଛି, କିନ୍ତୁ ସେ ସବୁକୁ ମାନୁନଥିଲା ନୟାସଡ଼କ ବ୍ରାଞ୍ଚ। ତେବେ ଆଇଆଇଏଫ୍ଏଲ୍ ନୟାସଡ଼କ ବ୍ରାଞ୍ଚରେ ଲାଲା ଏବଂ ତା ସହଯୋଗୀ ପୂର୍ବରୁ ସୁନା ହେରଫେର କରିଆସୁଥିଲା ଏବଂ କିଛି ଲୋକଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ନିଜ ବ୍ରାଞ୍ଚରେ ସୁନା ନେଇ ବନ୍ଧକ ରଖୁଥିବା ନେଇ ଡିସିପି ସୂଚନା ଦେଇଛନ୍ତି। ଏବେ ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଡିଟ୍ କରାଯାଉଛି, ସେ ଅଡିଟ୍ ପରେ ଜଣାପଡ଼ିବ ପ୍ରତ୍ୟେକ କଷ୍ଟମରକୁ ପଚାରିକି କି ବହୁତ ଲୋକଙ୍କ ନାଁରେ ସେମାନଙ୍କୁ ବି ଜଣାନଥିଲା କି ତାଙ୍କ ନାଁରେ ଆକାଉଣ୍ଟ ଖୋଲା ହୋଇଛି। ଫଟୋ ଜାଲ ଫଟୋ ଦେଇକି କାହାର ଆଧାର କାର୍ଡ଼ ଲଗାଇକି କାହାର ଫୋନ୍ ନମ୍ବର ଲଗାଇକି ଏମିତି ଆକାଉଣ୍ଟ କ୍ରିଏଟ୍ କରାଯାଇଥିଲା, ସେଇଟା ସବୁ ଜଣାପଡ଼ୁଛି। ଆଗକୁ ଘଟଣାରେ ଗିରଫ ସଂଖ୍ୟା ବଢ଼ିପାରେ। ସେପଟେ ମୁଖ୍ୟ ଅଭିଯୁକ୍ତ ଲାଲାର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବ ବୋଲି ସୂଚନା ରହିଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।